এটিএম লুটেরা গ্যাংক ধরিলা বালেশ্বর পলিস আঠে গিরফ সমস্ত অভিযুক্ত চান্দিপুর অঞ্চল বলে সূচনা দে এসপি সাত ডাণী সন্দেহের মহিলার গলা জীবন মহিলা দিওর ও পুতুরাঙ্ নামে অভিযোগ আনলে স্বামী ঘটনাসলিশ সাইন্টিফিক টিমর তনাঘনা এভি ঘটনা দেখব ময়ূরভঞ্জ জেলা লহণ্ডা কচা গাঁরে जम्मू कश्मीर रे लैंडमाइन विस्फोटन जने जवान शहीद दुई जना गुरुत्तर আহত আহতनका मध्यरु जणका अवस्था संकटাপন্ন धोनीनका पई बढिला अड़ुआ दिल्ली हाई कोर्ट मामला दायर कले दुई पूर्णम व्यवसायिक बन्धु वर्तमान देखिबा सम्पूर्ण खबर ଆସନ୍ତା ଏପ୍ରିଲ ତିରିଶ ସୁଦ୍ଧା ସରିବ ଶ୍ରୀମନ୍ଦିର ନାଟମଣ୍ଡପ ଓ ଜଗମୋହନ ମରାମତି କାମ ଏନେଇ ହାଇକୋର୍ଟକୁ ଜଣାଇଛି ଏଏସଆଇ ଏହାଛଡା ମରାମତି ପାଇଁ ଦଶ ତାରିଖରେ ବିମ୍ ଡିଜାଇନ୍ ମଧ୍ୟ ଚୂଡ଼ାନ୍ତ ହୋଇଥିବା କହିଛନ୍ତି ଆମିକସ କ୍ୟୁରି ହାଇକୋର୍ଟ ଏ ନେଇ ପରବର୍ତ୍ତୀ ଶୁଣାଣି ପୂର୍ବରୁ ସତ୍ୟପାଠ ଦାଖଲ କରିବାକୁ ଏଏସ୍ଆଇଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଆସନ୍ତା ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ଆମିକସ କ୍ୟୁରୀ ନାଟମଣ୍ଡପ ମରାମତି କାମ ଜାରି ରହିଥିବା ନେଇ କୋର୍ଟକୁ ଅବଗତ କରାଇଛନ୍ତି ଏଏସ୍ଆଇର ମରାମତି କାମ ଅନୁଧ୍ୟାନ କରିବା ପାଇଁ ହାଇକୋର୍ଟ ଆମିକସ କ୍ୟୁରିଙ୍କୁ ନିଯୁକ୍ତ କରିଥିଲେ

তদন্ত পরে এই দুই লুটেরা রাজ্য বাহার গিরফ হয়েছেন এই দুই লুটে ব্যবহৃত হওয়া দামি গাড়ি দুই লক্ষ পনেরো হাজার নগদ টঙ্া তিনোটি মোবাইল জবত হয়েছে তবে সবু বড় কথা হচ্ছে এমানে অন্য রাজ্যকু যাতে সেঠার নূ গাড়ি কি লুট করতে লুট পরে ফ্লাইট্রেয় বাহার পলাই যাতে দিনে বুলিবুলি রেখি করতে রাতে হলে পাচে ডেঁ পশা পশিবরে তালা ঘরে থাক ভাঙ্গি ঘরে প্রবেশ दस मिनिट्रे घर सुना गहना टाने ओडा आंध्र प्रदेश दिल्ली उत्तर प्रदेश हरियाणार समस्त ना विभिन्न अभोग रही तेज आज एम को गिरफ करोर्ट करीची कर

ସମସ୍ତ ଅଭିଯୁକ୍ତ ଚାନ୍ଦିପୁର ଅଞ୍ଚଳର ହୋଇଥିବା ବେଳେ ଧର୍ମପଦ ଦାସ ଓ ମନୋରଞ୍ଜନ ନାୟକ ମୟୂରଭଞ୍ଜ ଏବଂ ବାଦଲ ମାଝି ବିଜୟ ଦାସ ରେମୁଣା ଅଞ୍ଚଳର ବୋଲି ଜଣାପଡ଼ିଛି ଏନେଇ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ସାଗରିକା ନାଥ ସୂଚନା ଅନୁଯାୟୀ ବାଲେଶ୍ୱରର ବିଭିନ୍ନ ଅଞ୍ଚଳରେ ଏଟିଏମ୍ ଲୁଟ୍ ଏବଂ ଗତ ଚାରି ତାରିଖରେ ରେମୁଡ଼ାରେ ଦୁର୍ଗା ଦେବୀ ଅଞ୍ଚଳରେ ଥିବା ଏଟିଏମ୍ରୁ ଟଙ୍କା ଲୁଟ୍ କରିବାରେ ବିଫଳ ହୋଇଥିଲେ ସମସ୍ତ ଅଭିଯୁକ୍ତଙ୍କ ପାଖରୁ ବ୍ଲାକ୍ ସ୍ପ୍ରେ କଟର ପାଇପ୍ ଅକ୍ସିଜେନ୍ ରେଗୁଲେଟର ଗୋଟିଏ ମୋଟରସାଇକେଲ କ୍ରୋବାର ସାତଟି ତେଲେଙ୍ଗା କଟୁରୀ ଓ ସାତଟି ମୋବାଇଲ ଫୋନ୍ ଜବତ ହୋଇଛି ଡାହାଣୀ ସନ୍ଦେହରେ ମହିଳାଙ୍କୁ ଜୀବନରୁ ମାରିଦେଲେ ଘଟଣା ମୟୂରଭଞ୍ଜ ଜିଲ୍ଲା ଝାର ପୋଖରିଆ ଥାନା ଲହଣ୍ଡା କଚା ଗାଁରେ ଘଟିଛି ଡାହାଣୀ ସନ୍ଦେହରେ ମହିଳାଙ୍କୁ ନୃଶଂସ ଭାବେ ମାରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ମୃତ ମହିଳାଙ୍କ ସ୍ବାମୀ ମୃତକ ହେଲେ ବୋଲାଇ ମୁର୍ମୁଙ୍କ ସ୍ତ୍ରୀ ମିନତୀ ମୁର୍ମୁ ଅଭିଯୁକ୍ତ ଦ୍ୱୟ ଘଟଣା ପରେ କେଉଁଆଡେ ପଳାଇଛନ୍ତି ସୂଚନା ପାଇ ଝାର ପୋଖରିଆ ପୋଲିସ ଓ ବାରିପଦାରୁ ଆସିଥିବା ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି

मृत घोषणा तदंत जारी रखा मृतदेहच्छेद पर बारीपदा पीआरएम मेडिकल को पठाई ए संक्रांत पुलिस एक मामला रुजुरी अभिजुक्त को धरवाप प्रयास जारी रखी ଜାମ୍ମୁ କାଶ୍ମୀରର ନୌସେରା ଅଞ୍ଚଳରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କାରଣରୁ ଜଣେ ଯବାନ ଶହୀଦ୍ ହୋଇଥିବା ବେଳେ ଦୁଇ ଜଣ ଯବାନ ଆହତ ହୋଇଛନ୍ତି ଆହତ ଯବାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି ସକାଳ ଦଶଟା ତିରିଶରୁ ଏଗାରଟା ସମୟ ଭିତରେ ଏହି ବିସ୍ଫୋରଣ ହୋଇଛି ଯେତେବେଳେ ଏହି ବିସ୍ଫୋରଣ ହେଲା

ରଜୌରୀ ଜିଲ୍ଲାରେ ସୀମାବର୍ତ୍ତୀ ଅଞ୍ଚଳରେ ଏକ ବିସ୍ଫୋରକ ଭର୍ତ୍ତି ସୁଡ଼ଙ୍ଗରେ ବିସ୍ଫୋରଣ ହୋଇଥିଲା ଏଥିରେ ସେନାର ଦୁଇ ଯବାନ ଆହତ ହୋଇଥିଲେ ପୂର୍ବତନ ଭାରତୀୟ ଅଧିନାୟକ ତଥା ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କର ବଢ଼ିଲା ଅଡୁଆ ଧୋନିଙ୍କ ବିରୋଧରେ ତାଙ୍କର ଦୁଇ ପୂର୍ବତନ ବ୍ୟବସାୟୀ ସାଥୀ ଦିଲ୍ଲୀ ହାଇକୋର୍ଟରେ ମାନହାନୀ ମକଦ୍ଦମା ଦାୟର କରିଛନ୍ତି ଆଜି ଏହି ମକଦ୍ଦମାର ଶୁଣାଣି ହେବ धोनीर दुई पुराणावसायी साथी मिहिर देवाकर पत्नी सौम्या दास विभिन्न सोशल मीडिया रा विभिन्न रे विरोध मामला दायर करने चोरीमाना आदाय करने को दिल्ली हाइकोर्टे पहुंची केवल एति की नुहे मिहिर विरोध में धोनी जो बयान देखते दुर्भाग्यपूर्ण धोनी जो मकदमा दायर होती से उल्लेख अच्छी